ଅରେ ଅରଟ। ଆରେ ଆଈ। ହର୍ଷଇରେ ଇଟା। ଦୀର୍ଘଇରେ ଇସ। ହର୍ଷଉରେ ଉଡ଼ାଜାହାଜ। ଦୀର୍ଘଉରେ ଉଣା। ରୁରେ ଋଷି। ଏରେ ଏକ। ଐରେ ଐରାବତ। ଓରେ ଓଟ। ଔରେ ଔଷଧ। କରୁ କମଳା। ଖରୁ ଖଟ। ଗରୁ ଗଛ। ଘରୁ ଘର। ରେ କୌଣସି ଶବ୍ଦ ନାହିଁ। ଚରୁ ଚକ। ଛରୁ ଛତା। ଜରୁ ଜଲ। ଝରୁ ଝରଣା। ରେ ମଧ୍ୟ କୌଣସି ଶବ୍ଦ ନାହିଁ। ଟରୁ ଟଗର। ଠରୁ ଠକ। ଡରୁ ଡମରୁ। ଢରୁ ଢମଣା। ରେ ମଧ୍ୟ କୌଣସି ଶବ୍ଦ ନାହିଁ, କିନ୍ତୁ ଆମେ ତାକୁ ମଝିରେ ବା ଶେଷରେ ବ୍ୟବହାର କରି ଆମେ ଶବ୍ଦ ଗଠନ କରିପାରିବା, ଯେପରିକି ବଣ। ତରୁ ତରଭୁଜ। ଥରୁ ଥଲି। ଦରୁ ଦଶ। ଧରୁ ଧନୁ। ନରୁ ନଖ। ପରୁ ପଇଡ଼। ଫରୁ ଫଲ। ବରୁ ବଗ। ଭରୁ ଭଗବାନ। ମରୁ ମଟର। ଝିଅରୁ ଯମ। ରରୁ ରଥ। କୁ ଆରମ୍ଭରେ ରଖି କୌଣସି ଶବ୍ଦ ଗଠନ ହୋଇନଥାଏ, କିନ୍ତୁ ଆମେ ତାକୁ ମଝିରେ ବା ଶେଷରେ ବ୍ୟବହାର କରି ଶବ୍ଦ ଗଠନ କରିପାରିବା, ଯେପରିକି ନଲ। ତାଲବେସରୁ ଶଗଡ଼। ମୁଦିନିସରୁ ଷଣ୍ଢ। ଦନ୍ତେସରୁ ସପୁରୀ। ହରୁ ହଲ। କ୍ଷରୁ କ୍ଷତ। କୁ ଆରମ୍ଭରେ ରଖି କୌଣସି ଶବ୍ଦ ଗଠନ କରିପାରିବା ନାହିଁ, କିନ୍ତୁ ମଝିରେ ବା ଶେଷରେ ରଖି କରିପାରିବା, ଯେପରିକି ନୟନ। ଲରୁ ଲଙ୍କା।